ମାର୍ଚ୍ଚ ସାତେ ସୁଭଦ୍ରା ଡେଡ୍ଲାଇନ୍ 2025 ମାର୍ଚ୍ଚ 7 ତାରିଖ ସୁଭଦ୍ରା ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ମିଳିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା, ତେଣୁ ମାର୍ଚ୍ଚ 7 ତାରିଖ ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ। ବର୍ତ୍ତମାନ ସୁଦ୍ଧା 80,46,000 ହିତାଧିକାରୀଙ୍କୁ ମିଳିସାରିଲାଣି ସୁଭଦ୍ରା ଟଙ୍କା, ଯାହା ବର୍ତ୍ତମାନର ବଡ଼ ଖବର। ମାର୍ଚ୍ଚ 7 ସୁଭଦ୍ରା ଡେଡ୍ଲାଇନ୍ 2025 ମାର୍ଚ୍ଚ 7 ତାରିଖ ସୁଭଦ୍ରା ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ମିଳିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା, ତେଣୁ ମାର୍ଚ୍ଚ 7 ତାରିଖ ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ। ବର୍ତ୍ତମାନ ସୁଦ୍ଧା 80,46,000 ହିତାଧିକାରୀଙ୍କୁ ମିଳିସାରିଲାଣି ସୁଭଦ୍ରା ଟଙ୍କା।